ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଟିଭି ସିରିଏଲ୍ ଜଗତରୁ, ଯାତ୍ରା ଜଗତରୁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଆସୁଛି, ଆପଣମାନଙ୍କର ପ୍ରିୟ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାନୀ ପଣ୍ଡା ହସ୍ପିଟାଲ ବେଡ଼୍ରେ ଶୋଇଥିବା ଅବସ୍ଥାରେ ସୋସିଆଲ ମିଡ଼ିଆରେ ତାଙ୍କ ଫଟୋ ଗୁଡ଼ିକ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ରାନୀ ପଣ୍ଡାଙ୍କର ପ୍ରକୃତରେ ଏମିତି କ'ଣ ହେଇଛି ଆଉ ହଠାତ୍ ତାଙ୍କର ଏମିତି କ'ଣ ଘଟିଲା ଆଉ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ତାଙ୍କ ଅବସ୍ଥା ଏବେ କେମିତି ଅଛି ଏବଂ କାହିଁକି ଅଚାନକ ଡାକ୍ତରଖାନାରେ ରାନୀ ପଣ୍ଡା ଭର୍ତ୍ତି ହୋଇଛନ୍ତି, ସବୁକିଛି ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣମାନେ ଜାଣିଯିବେ। ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ପ୍ରିୟ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ତାଙ୍କର କଥାବାର୍ତ୍ତାକୁ ବେଶ ପସନ୍ଦ କରନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ରାନୀ ପଣ୍ଡା ଫ୍ୟାନ୍ସ କ୍ଲବ ଜରିଆରେ କିଛି ଫଟୋ ପୋଷ୍ଟ କରିଛନ୍ତି ଯେ ଯେଉଁଥିରେ କି ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ନଜରରେ ଆସୁଛନ୍ତି। ଡାକ୍ତରଖାନାର ବେଡ୍ରେ ଶୋଇଥିବା ଅବସ୍ଥାରେ ତାଙ୍କ ଫଟୋ ସେ ନିଜେ ତାଙ୍କ ଫ୍ୟାନ୍ମାନଙ୍କ ନିକଟରେ ସେୟାର କରିଛନ୍ତି। ସୂଚନା ଅନୁସାରେ ସେ ପରିବା କାଟୁଥିବା ସମୟରେ ତାଙ୍କର ଏହି ହାତଟି କଟିଯାଇଛି ଏବଂ ବହୁ ମାତ୍ରାରେ ରକ୍ତ ବୋହିଯାଇଛି ଆଉ ତାଙ୍କର ଏହି କାରଣରୁ ବିପି ବଢ଼ିଯାଇଛି ଏବଂ ଯେଉଁ କାରଣ ପାଇଁ ରାନୀ ପଣ୍ଡା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ରାନୀ ପଣ୍ଡା ଆଗ ଭଳି ବହୁତ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ।